ମନ୍ଦିରଟା ଖାଇବାକୁ ଦେ, ତା ନହେଲେ ମୁଁ ଆଉ ପାଦେ ବି ଚାଲି ପାରିବିନି ଲୋ ବୋଉ। ଏ ମୁନା, ଆରେ ମୋ ପାଖରେ କଣ ଅଛି ଯେ ମୁଁ ତତେ ଖାଇବାକୁ ଦେବି? ତୁ ପରା ଭିକ୍ଷା କଲେ ମୁଁ ଖାଏ, ମୁଁ ତତେ କୋଉଠି କଣ ଆଣି ଖାଇବାକୁ ଦେବି? ବାବୁ, ବାବୁ, ଦୁଇ ଦିନ ହେଇଗଲା ଆମେ ମା ପୁଅ କିଛି ଖାଇନୁ, ଆମକୁ କଣ ଦିଟା ଖାଇବାକୁ ଦିଅ। ଅଣ୍ଡା, ମୁଁ ଯାହା ଦେଖୁଛୁ ତୁ ଠିକ ସେଇଆ ଦେଖୁଛୁ ନା? ଖଜିଲା ବଦ ଖଜିଲା ଠେ, ଏ ପରା ବିବେକ ମହାପାତ୍ର ଗାଇ, ଆଉ ଏ ତ ପାଚିରିବେ। ବାବୁ, ମତେ କିଛି କଦଳୀ ଦିଅ। ବାବୁ, ମତେ ମୁଁ ଦୁଇ ଦିନ ହେଲା କିଛି ଖାଇନି, ମତେ ଭାରି ବକ। ପିଲାଟାକୁ ଭାରି ବକ, ତାକୁ କିଛି ଖାଇବାକୁ ଦେ। ସେ କଣ କରୁଛୁ? ଏ ତଳୁ ଗୋଟେ କଦଳୀ ଚୋପା ଗୁଡାକ ଖାଉଛୁ? ଆରେ ତୋ ତଟେ ବାବୁ, ମୋ ପୁଅକୁ ଟିକେ ପାଣି ଦିଅ, ତା ତଟେ ଲାଗିଲା। ବାବୁ ଦିଅ, ଆମ ପାଖରେ ନାଲି ପାଣି ଅଛି, ପିଇବୁ? ନେଇ ନେଇ ତମେ ଦିଟା ମଣିଷ ନା ପଶୁ? ଶେଷରେ ମୋ ପିଲାଟାକୁ ମାରି ଦେଲ, ମୋ ପିଲାଟାକୁ। ବେଶି ପାଟି ନକର, ଆମ ସାଙ୍ଗରେ ଚାଲ। ମୁଁ କୁଆଡେ ଯିବି? ମୁନା, ଚାଲ ମୁନା।
ମାରିଦେଲି ମୁଁ ମୋ ନିଜ ହାତରେ। ନାଇଁ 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 ନାଇଁ, ସେ ଶୋଇଛି, ତାକୁ କେହି ଉଠାନି, ଆରାମରେ ସେ ଶୋଇଯାଇଛି। ଭୀଷଣ ବର୍ଷା ଯାଏ, ଏ କୋଡ଼ିଆରେ ମୁଁ ଯାଇ ରହିଯାଏ। ହେଲେ କିଏ ଦୁଇ ଜଣ ଇଆଡ଼େ ମାରି ଆସିବା ପରି ଲାଗୁଛି, ଯାଉଛି, କିଏ ସେ ଦୁଇ ଜଣ ମୁଁ ଦେଖି ଆସେ। ଏମିତି କାନ୍ଦୁଛ କାହିଁକି? ତମେ ମଣିଷ ନା ପ୍ରେତାତ୍ମା? ତମେ ଠିକ କହିଛ ବାବୁ, ମୁଁ ପ୍ରେତାତ୍ମା। ମୁଁ ଗୋଟେ ଚିରକୁଡି, ମୁଁ ଗୋଟେ ପିଲା ଖାଇ ଡାଡି। ମୋ ପୁଅ, ମୋ ପୁଅ। ପୁଅ କଣ ହେଇଛି ତୁମ ପୁଅର? କିଏ ତୁମେ? ବାବୁ, ମୋ ନା ଶାନ୍ତି ବାବୁ, ଆଉ ଇଏ ଶାନ୍ତି। ତମେ ତୁମେ ମୋତେ ଚିହ୍ନି ପାରୁନ? ମୁଁ ତ ବିବେକ। ଶାନ୍ତି, ମୋ ମୁନାରେ କଣ ହୋଇଛି? ଶାନ୍ତି କୁହ, ଶାନ୍ତି କୁହ, ମୋ ମୁନାରେ କଣ ହୋଇଛି କୁହ। ଆରେ କୁହ କୁହ ଶାନ୍ତି, ତୁମକୁ ମରଣ କୁହ, ମୋ ମୁନାରେ କଣ ହୋଇଛି? ମୁନାକୁ ମାରି ଦେଇଛି। କାହିଁକି ଶାନ୍ତି,
କାହିଁକି ତମେ ମୋ ମୁନାକୁ ମାରିଦେଲ? ଆରେ କି ଦୋଷ କରିଥିଲା ସେ ତୁମର? ତମେ ପୁରା ମା ମା ହୋଇ ନିଜ ହାତ ନିଜ ଛୁଆକୁ ମାରି ପାରିଲ? ନାଇଁ ନାଇଁ, ମୋ ମୁନା ମାରି ପାରିବନି। ମୁହଁରେ ଟିକେ ନିଆଁ ଦବା, ଚାଲ ଚାଲ ସନ୍ତୀ।